ପେଶାରେ ପାଣି ପାଇପ୍ ମିସ୍ତ୍ରୀ, ମାତ୍ର ନିଶା ତାଙ୍କର ସଙ୍ଗୀତ। ସେ ପୁଣି ଅଜବ ନିଶା, ସାଧାରଣ ପ୍ଲାଷ୍ଟିକ୍ ପାନିଆ ଓ କାଗଜ ସାହାଯ୍ୟରେ ସେ ବାହାର କରୁଛନ୍ତି ଅଦ୍ଭୁତ ଧୂ। କିଛି ମାତ୍ରାରେ ସାହା ନେଇ ପରି ଶୁଭୁଥିବା ଏହି ଧୂ ଗଣେଶଙ୍କୁ ଦେଇଛି ନିଆରା ପରିଚୟ। କେନ୍ଦ୍ରାପଡ଼ା ବ୍ଲକ ବଡ଼ ମାଣିତିଆ ଗାଁର 56 ବର୍ଷୀୟ ଗଣେଶ ଚନ୍ଦ୍ର ରାଉତ ଜୀବନ ଧାରଣ ପାଇଁ ଜୀବିକା ତାଙ୍କର ପାଣି ପାଇପ୍ ମିସ୍ତ୍ରୀ, ମାତ୍ର ନିଶା ତାଙ୍କର ସଙ୍ଗୀତ। ସେଥିପାଇଁ ତ ନିଜ କାମ ପରେ ସମୟ ମିଳିଲେ ସେ ସଙ୍ଗୀତ ପରିବେଷଣରେ ଲାଗି ପଡ଼ନ୍ତି। ଡିଲେ ଫିଲେ ଦେଇକି ବାଜିଲେ ବହୁତ ମାଙ୍ଗଳିକ, ଏ ଜିନିଷକୁ ଶୁଣିବା ପାଇଁ ବହୁତ ଲୋକ ଭଲ ପାଆନ୍ତି। ପାନିଆରେ ଗୋଟେ କିଛି ତା ପାଇଁ ଗୋଟେ ବାଦି ଫାଦି ବି କିଛି ନାହିଁ, କେହି ବି ବଜେଲା ଭଳି ସେ ପାୱାର ନାହିଁ ସେ ଜିନିଷକୁ। ହଁ, ବିଭିନ୍ନ ପ୍ରକାର ଯନ୍ତ୍ର ବାଜିଲା, କିନ୍ତୁ ପାନିଆ ବାଦ୍ୟଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସେଇଟା ପ୍ଲାଷ୍ଟିକ୍ର ପାନିଆ, କିନ୍ତୁ ଗୋଟେ କାଗଜ ଦେହରେ ସେ ସ୍ୱର କ'ଣ କି ରକମ ବାହାରୁଛି ସେଇଟା ଆମେ ବି ମୁଁ ବି ବହୁତ ଥର ଦେଖିକି ପାଟିରେ କରି ହେଲାନି। ସିଏ ଏଇ ପାନିଆକୁ ନେଇକି ସେ ପରିଚିତ, କାହିଁକିନା ପାନିଆକୁ ନେଇକି ସେ ଆମର ଭକ୍ତି ଆଖଡ଼ାରେ ଯାଇକି ଦେଇକି ସେ ପ୍ରାଇଜ୍ ପାଇକି ଆସିଛି। ଆମେ ତାକୁ ନେଇକି ଡ୍ରାମାରେ ବଜାଉ, ଡ୍ରାମାରେ କିଛି କର୍ଣ୍ଣେଟ୍ କ୍ଲାରୋନେଟ୍ ସେତେବେଳେ କିଛି ଦରକାର ନଥିଲା। ଏ ପାନିଆରେ ବଜାଉ, ମୁଁ ତବଲା ବଜାଉ, ଆଉ ଜଣେ ଟ୍ରାଙ୍ଗବଙ୍ଗ ବଜାଉ, ହାରମୋନିୟମ୍ ବଜାଉ, ଆମେ ଚଳେଇଛୁ। ଏ ଇନ୍ଦୁପୁର, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ ସବୁ ଏମିତି ଯାଇଛୁ, ଓ ସେ ବହୁତ ଜାଗାକୁ ବି ଯାଇଛୁ ଡ୍ରାମାରେ ବଜାଇବା ପାଇଁ ସବୁ। ଆମେ ନିଜ ଅଦ୍ଭୁତ ସଉକ ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ପାନିଆ ବାଦ୍ୟକାର ରୂପେ ପରିଚିତ। ସାଧାରଣ ପ୍ଲାଷ୍ଟିକ୍ ପାନିଆ ଓ କାଗଜରେ ସେ ଯେକୌଣସି ସ୍ୱର ଦେବାରେ ସିଦ୍ଧ ହସ୍ତ, ଯେଉଁଥିପାଇଁ ଜିଲ୍ଲା ଏବଂ ଜିଲ୍ଲା ବାହାରେ ଏପରିକି ରାଜ୍ୟ ବାହାରେ ମଧ୍ୟ ଗଣେଶଙ୍କ ସୁନାମ ରହିଛି। ଏଥିପାଇଁ ସେ ଅନେକ ପ୍ରଶଂସା ଓ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଗାଁରେ କୁନି କୁନି ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେବା ପାଇଁ ବନ୍ଧୁ ପିତା ଆରମ୍ଭ କରିଥିବା ସଙ୍ଗୀତ ଅନୁଷ୍ଠାନରେ ସେ ଏବେ ପ୍ରଶିକ୍ଷଣ ଦେଉଛନ୍ତି। ନିଜ ସଙ୍ଗୀତ ପାଇଁ ଗାଁ ଗହଳିରେ ଭଲ ଦୁଇ ପଇସା ମିଳୁନଥିଲେ ମଧ୍ୟ ଈଶ୍ୱର ତତ ପ୍ରକୃତି ଓ କଳାକୁ ବାଣ୍ଟି ସେ ବେଶ୍ ଖୁସି ଥିବା କହିଛନ୍ତି। କାଗଜ ପାନିଆରେ ଧୁନ ବଜାଇବା, ଟିଣାରେ ଟାଙ୍ଗୁବଙ୍ଗ କରିବା, ଏସବୁ କଳାକୁ ନେଇକି ଆମେ ଖେଳୁ ଖେଳୁ ଆମେ ଆସ୍ତେ ଆସ୍ତେ କଳା ଲାଇନ୍ କି ଆମର ମାନେ ମୋ ଜୀବନରେ କଳାଟା ହେଉଛି ମୋର ଏକମାତ୍ର ସାଧନା। ତା ମାଧ୍ୟମରେ ମୁଁ ଜଗନ୍ନାଥଙ୍କ ପାଖରେ ତାଙ୍କ କରୁଣା ଲାଭ କରିପାରିଛି। ତେଣୁ ଏ କଳାଟାକୁ ପାନିଆ ଆଉ କାଗଜ ସାହାଯ୍ୟରେ ବଜାଉଛି, ଯେ କି ଏଇଥିପାଇଁ ଠାକୁରେ ମୋତେ ଏ କଳାଟି ଦେଇଛନ୍ତି, ବହୁତ ଜାଗାରେ ଆକୁ ବଜାଇକି ପ୍ରଶଂସିତ ହୋଇଛି। ପାନୀୟ ସାହାଯ୍ୟ ଆଉ କାଗଜ ସାହାଯ୍ୟରେ ବଜାନ୍ତି, ପାନୀୟ ଟୁନ୍ ବଜାନ୍ତି ବଜାନ୍ତି ପାନିଆରେ ସାହାନଳି ଟୁନ୍ ବଜାନ୍ତି, ଏମିତି ବିଭିନ୍ନ ପ୍ରକାରର ବାଦ୍ୟ ବଜାନ୍ତି। ଏହି ନିଆରା କଳାକାରକୁ କଳାକାର ଭତ୍ତା ସ୍ୱପ୍ନ ହୋଇଥିବା ବେଳେ ଏହି କଳାକୁ ଉଜ୍ଜୀବିତ ରଖିବା ପାଇଁ ଜିଲ୍ଲା ସଂସ୍କୃତି ବିଭାଗର ସାମାନ୍ୟ ପ୍ରଚେଷ୍ଟା ହୁଏତ ଏହି କଳା ପ୍ରତି ଭଲ ପାଇବା ଆଣିପାରନ୍ତା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।